Welcome to my YouTube channel Odisha କିଚେନ୍କୁ ନମସ୍କାର। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯାହାର ନାଁ କଦଳୀ ଚିପ୍ସ, ବିନା ବେସନ, ବିନା କର୍ଣ୍ଣଫ୍ଲୋରରେ। ତାହେଲେ ଚାଲନ୍ତୁ ଜାଣିବା କେମିତି ବନେଇଲି ଏ କଦଳୀ ଚିପ୍ସ। ଆଉ ମୁସମୁସିଆ ଆଉ ବହୁତ ଟେଷ୍ଟି ହୋଇଥିଲା ଏ କଦଳୀ ଚିପ୍ସ। ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଏ କଦଳୀ ଚିପ୍ସକୁ ଜାଣିବା ପାଇଁ ନିଶ୍ଚିନ୍ତ ଫୁଲ୍ ଭିଡ଼ିଓ ଦେଖିବେ। ଏଠି ଗୋଟେ ଗିନା ବୁଟ ଡାଲି, ସେମ୍ କ୍ୱାଣ୍ଟିଟିର ଅରୁଆ ଚାଉଳ, ଦୁଇଟି ଲଙ୍କା, ଗୋଟେ ଟେବୁଲ୍ ସ୍ପୁନ୍ ଜିରା। ତାକୁ ଆମେ ବତୁରେଇ ଦେବା 3 ଘଣ୍ଟା ପାଇଁ। ସିଏ ଭିଜିକି ରେଡ଼ି ହେଇଯିବ। ଏଠି ମୋର ରେଡ଼ି ହେଇଯାଇଛି। ବୁଟ ଡାଲି, ଅରୁଆ ଚାଉଳ ଭିଜି ଯାଇଛି। ତାପରେ କଞ୍ଚା କଦଳୀ କାଟି ତାକୁ ପ୍ରସ୍ତୁତ କରିଦେବା। ଏଠି ଅରୁଆ ଚାଉଳ, ବୁଟ ଡାଲି ବତୁରାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ତାକୁ ପେଷ୍ଟ ବନେଇଦେବା। ଅଳ୍ପ ପାଣି ଦେଇକି ବାଟିବେ, ବେଶୀ କାଠୁଆ କିମ୍ବା ବେଶୀ ପତଳା କରିବେନି। ଏଠି ଲୁଣ, ବ୍ୟାଟରରେ ହଳଦୀ, ଅଳ୍ପ ପରିମାଣରେ ଗୋଲମରିଚ, ଗରମ ମସଲା ଆଉ କଦଳୀକୁ ମୁଁ ଏଇଭଳି ଭାବରେ ସବୁ କାଟି ଦେଇଥିଲି ପତଳା ପତଳା କରି। ସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତା ଦେହରେ କଟା ରଖିଥିବା କଦଳୀକୁ ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ ଲଗାଇ ଗୋଟେ କଢ଼େଇ ବସାଇଦେବା ଆଉ କଢ଼େଇ ତାତିଲା ପରେ ତେଲ ଦେଇଦେବା। ଯେତିକି ଆପଣଙ୍କର ଦରକାର, ସେତିକି ତେଲ ଦେବେ। ତାପରେ କଦଳୀ ଆଉ ବୁଟ ଡାଲି, ଅରୁଆ ଚାଉଳ ଯେଉଁ ମିକ୍ସ ହେଇଛି, ତାକୁ ସବୁ ଛାଣିଦେବା ତେଲରେ। ମିଡ଼ିୟମ୍ ଗ୍ୟାସ୍ରେ ଛାଣିବେ, ବେଶୀ ହାଇ ନୁହଁ କି ବେଶୀ ଲୋ ନୁହଁ। ସବୁ ଏଇଭଳି ଭାବରେ ପକାଇଦେବା। ଆର ଟେଷ୍ଟ ତ ବହୁତ ଭଲ ଥିଲା, କାରଣ ବୁଟ ଡାଲି ଆଉ ଅରୁଆ ଚାଉଳଟା ପୁରା ମୁସ୍କା କରିଥିଲା ଆଉ ବୁଟ ଡାଲିର ଟେଷ୍ଟ ବହୁତ ବଢ଼ିଆ ଥିଲା। ତେଣୁ କରିକି ମୋର ଛୁଆ ଦୁଇ ଜଣ ଭାତ ନ ଖାଇ ଖାଲି ଏଇଆକୁ କଦଳୀ ଚିପ୍ସକୁ ହିଁ ଖାଇଲେ। ଏଇଭଳି ଭାବରେ ଆମର ପ୍ରସ୍ତୁତ ହୋଇଗଲା କଦଳୀ ଚିପ୍ସ। ଏଗୁଡ଼ା ସବୁ ବାହାର କରିଦେବା। ତାପରେ ପୁଣି ଆଉ ଗୋଟେ ଇଏ ଦେଇଦେବା, ଆଉ ଥରେ ଦେଇଦେବା। ଏଇଭଳି ଭାବରେ ଆମେ ସବୁ ଗୁଡ଼ାକ ଛାଣି ନେବା। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟଟି କରିବେ।